ସଙ୍କଟରେ ପାକିସ୍ତାନର ଅର୍ଥନୀତି। ଋଣ ପରେ ଋଣ ନେଇ ଦେବାଳିଆ ସ୍ଥିତିରେ ରହିଛି ପାକିସ୍ତାନ। ବିଶ୍ୱ ବ୍ୟାଙ୍କ ଓ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର ବେଲ୍ଆଉଟ୍ ପ୍ୟାକେଜ୍ ସହ ସବୁଦିନିଆ ବନ୍ଧୁ ଚୀନ ପାକିସ୍ତାନକୁ ଆର୍ଥିକ ଦୁର୍ଗତିରୁ ମୁକୁଳାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ପାକିସ୍ତାନ ସ୍ଥିତିରେ ଉନ୍ନତି ଆସୁନାହିଁ। ପଡ଼ୋଶୀର ଅର୍ଥନୀତି ଚୀନ ଦୟା ଉପରେ ନିର୍ଭର, ହେଲେ ସବୁଦିନିଆ ବନ୍ଧୁ ଚୀନ ବି ଏବେ ପାକିସ୍ତାନକୁ ଆଉ ଅଧିକ ଋଣ ଦେବାକୁ କୁଣ୍ଠାବୋଧ କରୁଛି। ବକେୟା ଋଣ ନ ସୁଝି ଚୀନ ପାଖରେ ପୁଣି ହାତ ପତେଇଛି ପାକିସ୍ତାନ। ଚୀନର ଅନିଚ୍ଛା ଦେଖି ପାକିସ୍ତାନ ଛାନିଆ। ଚୀନକୁ ମନାଇବା ପାଇଁ ବେଜିଂକୁ ଘନ ଘନ ଗସ୍ତ କରୁଛନ୍ତି ପାକ୍ ମନ୍ତ୍ରୀ ଓ ପ୍ରତିନିଧି ଦଳ। ଶକ୍ତି କ୍ଷେତ୍ରରେ ସୁଧାର ଆଣିବା ପାଇଁ ଚୀନଠାରୁ ବିପୁଳ କରଜ ନେଇଛି ପାକିସ୍ତାନ, କିନ୍ତୁ ଆଉ ଋଣ ଦେବାକୁ ଚୀନର ଆଗ୍ରହ ନାହିଁ। ବନ୍ଧୁ ଚୀନର ରୋଷ ଦେଖି ପାକିସ୍ତାନର ଅର୍ଥମନ୍ତ୍ରୀ ମହମ୍ମଦ ଔରଙ୍ଗଜେବ ଚୀନରେ ଡେରା ପକାଇଛନ୍ତି। ଚୀନ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣରଙ୍କୁ ଭେଟିଛନ୍ତି। ଶକ୍ତି କ୍ଷେତ୍ରରେ ଥିବା ଋଣରୁ ଆଶ୍ୱସ୍ତି ପାଇଁ ଚେଷ୍ଟା କରୁଛି ପାକିସ୍ତାନ। ଚୀନ ଆଉ ଋଣ ଦେବା ପାଇଁ ପାକିସ୍ତାନର ଅନୁରୋଧକୁ ସିଧାସଳଖ ଖାରଜ କରିନପାରେ, କିନ୍ତୁ ଋଣ ପରିମାଣ ହ୍ରାସ କରିପାରେ ବୋଲି ଜଣାପଡ଼ିଛି। ଏଣେ ଢାଞ୍ଚାଗତ ସଂସ୍କାର ପାଇଁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି IMF ପ୍ରସ୍ତାବ କାର୍ଯ୍ୟକାରୀ ପାଇଁ ପାକିସ୍ତାନ ଉପରେ ବଢ଼ିବାରେ ଲାଗିଛି ଚାପ। ଯଦି ଚୀନ ଋଣ ଦେବାକୁ ମନା କରେ ବା ଋଣ ପରିମାଣ ହ୍ରାସ କରେ, ତାହେଲେ ପାକିସ୍ତାନର ଆର୍ଥିକ ଦୁର୍ଦ୍ଦଶା ଆହୁରି ବଢ଼ିଯିବ। ବଡ଼ କଥା ହେଲା ଯେ ପାକିସ୍ତାନରେ ଶକ୍ତି କ୍ଷେତ୍ରରେ ନିଜେ ଲଗାଇଥିବା ପଇସା ଆଉ ରୋଲଓଭର କରିବାକୁ ଚାହୁଁନାହିଁ ଚୀନ। ଚୀନ ମଧ୍ୟ ଏହି ମାମଲାରେ ଆଗ ଭଳି ଆଗ୍ରହ ଦେଖାଉନାହିଁ, କାରଣ ଋଣ ଶୁଝିପାରୁନି ପାକିସ୍ତାନ। ଚୀନର ଏହି ଉଦାସୀନତା ହିଁ ପାକିସ୍ତାନର ମୁଣ୍ଡ ବ୍ୟଥା ବଢ଼ାଇଛି। ଋଣ ଭାରରେ ବୁଡ଼ି ରହିଥିବା ପାକିସ୍ତାନକୁ ଚୀନର ଦୟା ଉପରେ ହିଁ ନିର୍ଭର କରିବାକୁ ପଡ଼ୁଛି। ତେବେ ଚୀନ ଉପରେ ପାକିସ୍ତାନର ଆବଶ୍ୟକତାଠାରୁ ଅଧିକ ନିର୍ଭରଶୀଳତା ହିଁ ଅଡ଼ୁଆ ହୋଇଛି। ଗତ କିଛି ବର୍ଷ ଧରି ଚୀନ ପାକିସ୍ତାନରେ ଅଧିକ ପୁଞ୍ଜି ନିବେଶ କରିଛି। ହଂକଂ ଜରିଆରେ ବି ପାକିସ୍ତାନରେ ନିବେଶ କରୁଛି ଚୀନ। ଆଗ ଅପେକ୍ଷା ଚୀନର ନିବେଶ ପରିମାଣ କମିଛି, ତଥାପି ଏ ବର୍ଷ ପୁଞ୍ଜି ନିବେଶ ଦୃଷ୍ଟିରୁ ଚୀନ ହିଁ ପାକିସ୍ତାନର ସବୁଠୁ ବଡ଼ ନିବେଶକ। ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାରରେ ସ୍ଥିତିରେ ଉନ୍ନତି ଆଣିବା ପାଇଁ 2018 ପିପୁଲ୍ସ ବ୍ୟାଙ୍କ ଅଫ୍ ଚାଇନା ପାକିସ୍ତାନକୁ $2 ବିଲିୟନ ଲୋନ୍ ଦେଇଥିଲା, କିନ୍ତୁ ଏହି ଲୋନ୍ ଆଜି ଯାଏଁ ଶୁଝିପାରିନାହିଁ ପାକିସ୍ତାନ। 2018ରୁ ଲଗାତାର ଏହି ଲୋନ୍ ରୋଲ୍ ଓଭର କରିଚାଲିଛି ଚୀନ। ଏଥିରୁ ଜଣାପଡ଼ିଯାଉଛି ପାକିସ୍ତାନର ଆର୍ଥିକ ସ୍ଥିତି କ'ଣ, ଚୀନ ଆଉ କେତେ ଦିନ ଦେବାଳିଆ ବନ୍ଧୁକୁ ଦୟା ଦେଖାଉଥିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।